ଯେତେବେଳେ ଆପଣ କହୁଛନ୍ତି ଯେ କାନ ସଫା କରିବା ମଧ୍ୟ ଜରୁରୀ, ତ ଆମେ ନିୟମିତ କେତେ ଦିନ ବ୍ୟବଧାନରେ କାନକୁ ସଫା କରିପାରିବା? କାହିଁକି ନା ଦେଖନ୍ତୁ, ଛୋଟବେଳେ ସାଧାରଣତଃ ମାଆମାନେ ଟିକେ ବହୁତ କେୟାରିଂ ଥାଆନ୍ତି, ସେମାନେ ଛୋଟବେଳେ କାନର ମଇଳା ସଫା କରିଦିଅନ୍ତି, କିନ୍ତୁ ଏବେ ବଡ଼ ହେଲା ପରେ ଆମେ ଧୀରେ ଧୀରେ କାମ ବ୍ୟସ୍ତତା ମଧ୍ୟରେ ଏସବୁ କିଛି ଭୁଲି ଯାଆନ୍ତି। କେତେ ଦିନ ବ୍ୟବଧାନରେ ଆମେ କାନ ସଫା କରିବା ଉଚିତ? ପ୍ରଥମ କଥା ମୁଁ କହିବି, ମାଆମାନଙ୍କୁ ଯେଉଁ ଛୁଆମାନଙ୍କର ସଫା କରନ୍ତି ସେ ଅଭ୍ୟାସଟା ଆକ୍ଚୁଆଲି ବନ୍ଦ କରନ୍ତୁ। ଯେତିକି ବାହାରେ ଦେଖାଯାଏ ସେତିକି ସଫା କରନ୍ତୁ, ଭିତରକୁ ଯାଆନ୍ତୁ ନାହିଁ। କାରଣ ବହୁତ ଛୁଆ ମାଆମାନେ ମୋ ପାଖକୁ ଆସନ୍ତି ସେମ୍ ପ୍ରୋବ୍ଲେମ୍ରେ, ସେମାନେ କାଢ଼ିବାକୁ ଚେଷ୍ଟା କରନ୍ତି, ଅଳ୍ପ ଟିକେ ବାହାର କରନ୍ତି, ଅଧିକ ଭିତରେ ପୁରେଇ ଦିଅନ୍ତି। ତ ସେ ଅଭ୍ୟାସ ଛାଡ଼ନ୍ତୁ। ଆଉ କେତେ ଦିନ ବ୍ୟବଧାନରେ ସଫା କରାଯାଏ, ଆକ୍ଚୁଆଲି ସେଟା ଡିପେଣ୍ଡ କରେ ପେସେଣ୍ଟ ଟୁ ପେସେଣ୍ଟ। କେତେ ଜଣ ପେସେଣ୍ଟଙ୍କର ବହୁତ ୱାକ୍ସ ଫର୍ମେସନ୍ ହୁଏ, ଆଉ ୱାକ୍ସ ଫର୍ମେସନ୍ଟା ହେଲା ନେଚୁରାଲ, ଖରାପ କିଛି ନୁହଁ। ଯେଉଁମାନଙ୍କର ଏକ୍ସେସ୍ ହୁଏ ସେମାନେ ବଡ୍ ୟୁଜ୍ କରିକି ୱାକ୍ସମାନଙ୍କୁ ଭିତରେ ପୁରେଇ ଦିଅନ୍ତି। ତ ଇନିସିଆଲି ମୁଁ କହି ୱିକ୍ଲି ୱାନ୍ସ ଆପଣମାନେ ବଡ୍ ୟୁଜ୍ କରିକି ସ୍ଲାଇଡ୍ଟି ରୋଟେଟ୍ କରିକି ପୁରେଇବେ, ଡାଇରେକ୍ଟ ନ ପୁରେଇକି ରୋଟେଟ୍ କରି ପୁରେଇଲେ ବାଇଚାନ୍ସ ଆଉଟର୍ ୱାଲ୍ରେ ଯେତିକି ଯାହା ଥିବ ସେ ବାହାର ପଡ଼ିବ। ସାଧାରଣତଃ ଅନେକ ଏମିତି ବି ଅଛନ୍ତି ଯେଉଁମାନେ ବହୁତ ଆଡିକ୍ଟେଡ୍ ଇୟର୍ ଡ୍ରପ୍ ସହିତ, ଯଦି ସାଧାରଣତଃ କାନରେ କିଛି ବି ଯନ୍ତ୍ରଣା ହେଉଛି, କିଛି ବି ପେନ୍ ହେଉଛି, ତାହେଲେ ଆମେ ମାର୍କେଟକୁ ଯାଆନ୍ତି, ଯେଉଁ ମେଡ଼ିସିନ୍ ସପ୍ ଗୁଡ଼ିକରେ ସାଙ୍ଗେ ସାଙ୍ଗେ ମାଗନ୍ତି ମେଡ଼ିସିନ୍, ଯେ କାନ ପେନ୍ ହେଉଛି, କାନ ଯନ୍ତ୍ରଣା ହେଉଛି, ଆମକୁ ମେଡ଼ିସିନ୍ ଦିଅନ୍ତୁ, ସେମାନେ ଆମକୁ ସାଙ୍ଗେ ସାଙ୍ଗେ ଇୟର୍ ଡ୍ରପ୍ ଦିଅନ୍ତି। ତ ଇୟର୍ ଡ୍ରପ୍କୁ ବହୁଳ ମାତ୍ରାରେ ବ୍ୟବହାର କରିବା କାନ ଉପରେ କିଛି ଖରାପ ପ୍ରଭାବ ପକାଇପାରେ କି? ଏଇଟା ବି ଗୋଟେ ବହୁତ କମନ୍ ଭଲ କ୍ୱେଶ୍ଚିନ୍ ଗୋଟେ। କାରଣ ଫାର୍ଷ୍ଟରେ ଦୋକାନମାନଙ୍କୁ ଯାଆନ୍ତି, ସେମାନେ ଇୟର୍ ପେନ୍ ହେଲେ ମାଗିଦିଅନ୍ତି ଇୟର୍ ଡ୍ରପ୍, ଆଉ ଦୋକାନବାଲା ବି ଦେଇଦିଅନ୍ତି। ଆକ୍ଚୁଆଲି ଇୟର୍ ଡ୍ରପ୍ ମାନେ ଗୋଟେ ଜେନେରାଲାଇଜ୍ ନାହିଁ, ଇୟର୍ ଡ୍ରପ୍ ବହୁତ ପ୍ରକାର ଥାଏ। ତ କେଉଁ ରୋଗ ପାଇଁ କେଉଁ ଇୟର୍ ଡ୍ରପ୍ ୟୁଜ୍ କରେ, ଫର୍ ଏକ୍ସାମ୍ପଲ୍ ଯଦି ଫଙ୍ଗାଲ୍ ଇନ୍ଫେକ୍ସନ୍ ଥିବ ଆମେ ଆଣ୍ଟି ଫଙ୍ଗାଲ୍ ଇୟର୍ ଡ୍ରପ୍ ଦେଉ, ବ୍ୟାକ୍ଟେରିଆଲ୍ ଇନ୍ଫେକ୍ସନ୍ ଥିଲେ ଆଣ୍ଟି ବ୍ୟାକ୍ଟେରିଆଲ୍, ଲାଇକ୍ ଭାଇରାଲ୍ ଇନ୍ଫେକ୍ସନ୍ ହୋଇପାରେ, ୱାକ୍ସ ଥାଇପାରେ, ୱାକ୍ସ ଥିଲେ ଆମେ ୱାକ୍ସ ସଫ୍ଟନର୍ ଦେଉ। ତ ୱାକ୍ସ ଥିବ ଜଣେ ଯଦି ଆଣ୍ଟି ଫଙ୍ଗାଲ୍ ଇୟର୍ ଡ୍ରପ୍ ପକାଇବ ଲାଭ କ'ଣ ତାର, କିମ୍ବା ଇନ୍ଫେକ୍ସନ୍ ହୋଇଥିବ ସେ ଯଦି ୱାକ୍ସ ସଫ୍ଟନର୍ ପକାଇବ ଲାଭ କ'ଣ ତାର। ତ ସେମିତି ବହୁତ ପ୍ରୋବ୍ଲେମ୍, ବହୁତ ପେସେଣ୍ଟ ସେମିତି ଆସନ୍ତି ମୋ ମତରେ। ଏନି ପ୍ରୋବ୍ଲେମ୍ ମାନେ ଡକ୍ଟରଙ୍କୁ ଦେଖାଇକିରି ଏକ୍ଜାକ୍ଟ ଯେଉଁ ଇୟର୍ ଡ୍ରପ୍ ପକାଇଲେ ଆପଣଙ୍କର ରୋଗଟା ଭଲ ହେବ ସେଇଟା ୟୁଜ୍ କରନ୍ତୁ।